ମୋତେ ଆଉ ପଚାରନ୍ତୁନି, ମୁଁ ପୁରା ଥକିଗଲିଣି। ଆପଣ RBI ପାଖକୁ ଆସିଥିଲେ, ନୋଟ୍ ବି ଚେଞ୍ଜ କଲେ 2000 ଟଙ୍କିଆ ନୋଟ୍, କେତେ ଟଙ୍କା ବଦଳ? ମୁଁ 20,000 ଟଙ୍କା ବଦଳ। ଏ ଯେଉଁ ଟଙ୍କା ଆପଣଙ୍କର ଥିଲା କ'ଣ ରହିଥିଲା? ଇଏ ମୋର ନିଜର ପଇସା ନୁହେଁ, ଲୋକ ଗଣ୍ଡେ କାମ କଲେ 2 ପଇସା ମିଳୁଛି, ଖାଉଛୁ ବଞ୍ଚୁଛୁ। ଏ ପଇସା ଆପଣଙ୍କର ନାହିଁ ଆଜ୍ଞା। ଆଚ୍ଛା, ଏ ନୋଟ୍ ତାହେଲେ ଏ କଳାଧନ କାହାର? ବଡ଼ ବଡ଼ ଲୋକଙ୍କର, ବାଟଘାଟରେ ଯିଏ ଦେଖିଲେ ଆପଣ ଠିଆ ହେଲେ ମଧ୍ୟ ଲୋକ ଯାଚିବେ, ଆପଣ 2-4 ଦିନ ଆସି ଠିଆ ହେଲେ ଆପଣ ଯାଚିବେ ପଇସା। କିଏ କିଏ ଆମେ କେମିତି ଜାଣୁଛୁ? କେଉଁ ଚିହ୍ନା ପରିଚ ଲୋକ ହେଲେ ବି ମଧ୍ୟ ଚିହ୍ନା ଅଚିହ୍ନା ଏମିତି ବହୁତ ଲୋକ ମିଳୁଛନ୍ତି। ଆପଣ କାଲି ବି ଆସିଥିଲେ, ପରଦିନ ବି ଆସିଥିଲେ? ହଁ ଆସୁଛୁ ଆଜ୍ଞା, ଆସୁଛୁ ଅଫିସ। ବର୍ତ୍ତମାନ ପୋଲିସ ପଚାରୁଛନ୍ତି ଆପଣ ମ୍ୟାଡ଼ାମ ରେଗୁଲାର ଆସୁଛନ୍ତି। ମୁଁ କହିଲି ଯଦି ଡେଲି ଆସୁଛୁ, ଗାଇଡ଼ଲାଇନ୍ କିଛି ଅଛି କି ଗୋଟେ ଲୋକ ଡେଲି? ଆପଣ ତ ଗାଇଡ଼ଲାଇନ୍ ଅନୁସାରେ କହିଲେ ଯେ ଜଣେ ଡେଲି 10 ପିସ୍ ଭଙ୍ଗେଇ ପାରିବ, ଆମେ ସେଇ ଅନୁସାରେ ଆସୁ। ଆପଣ ଯଦି ବନ୍ଦ କରିଦେବେ ଆମେ ଆସିବୁନୁ। ସେ ଲୋକଟି ଯିଏ ଆପଣଙ୍କୁ ଦେଉଛି ଏଇ କଳାଧନ 2000 ଟଙ୍କା, ଜଣେ ଦେଉନାହାନ୍ତି, ବହୁତ ଲୋକ ଅଛନ୍ତି ଦେଉଛନ୍ତି, ଯେତେବେଳେ ଯାହା ବୁଡ଼େ ପଡ଼ିଲା ଆମେ ତାଠୁ ନେଉଛୁ। ଆପଣ ଆଜି 20,000 ଟଙ୍କା ବଦଳେଇ କଲେ, ଆପଣଙ୍କୁ କେତେ ଟଙ୍କା ଦେବେ? 300 ଟଙ୍କା ମିଳିବ। 20,000 ଟଙ୍କାରେ 300 ଟଙ୍କା? ଆଜ୍ଞା, ମାତ୍ର 300 ଟଙ୍କା ଆଜ୍ଞା। କିଏ ଦେବ ଖରାରେ? ଯଦି ବୁଝିପାରୁଛନ୍ତି, ବାପା ମାଆ ଦେବେ, ଶାଶୁ ଶ୍ୱଶୁର ଦେବେ, କିଏ ଦେବ? ଆପଣ ଦେବେ? କିଏ ଆମକୁ ଦେବ? ଆମେ ଚଳିବୁ କେମିତି? ଯେତେବେଳେ ଯାହା ହେଉଛି ଆମେ ସେଇ ପରିସ୍ଥିତି ନେଇକି ଯେତିକି ପାରିପାରୁଛୁ କରୁଛୁ, ଆମକୁ କିଏ ଦେବ? ମୋର ବର୍ତ୍ତମାନ ଘର ଭଡ଼ା 60,000, 2000 ଆଜ୍ଞା 300 କିଏ ଦେବ ଆମକୁ? 20,000 ଟଙ୍କାରେ ଆପଣଙ୍କୁ 300 ଟଙ୍କା ଆଜ୍ଞା। ସେ କଳାଧନକୁ ନେବେ ଆପଣଙ୍କଠୁ, 20,000 ଟଙ୍କା ନେବେ, ମାତ୍ର 300 ଟଙ୍କାରେ କଳାଧନକୁ ନାହିଁ। ବଡ଼ ବଡ଼ିଆ ଲୋକମାନେ ଏଇ ଗରିବ ଲୋକମାନଙ୍କୁ ନେଇକି ରଖିଛନ୍ତି, ସେଇ ଗରିବ ଲୋକମାନଙ୍କୁ ବର୍ତ୍ତମାନ ଆସୁଛି। ଯେଉଁ ବଡ଼ ବଡ଼ିଆ ଲୋକଟିଏ କହିଲେ, ସେ ବଡ଼ ବଡ଼ିଆ ଲୋକଟି ଜଣେ କି କିଏ ଆମେ କେମିତି ଜାଣିବୁ? ଆମେ ଯାହା ଦେଖୁଛୁ ସଂସାର ଯାହା ଚାଲିଛି, ଆମ ପାଖରେ ଅଛି କି ଯେତେ ବଡ଼ ବଡ଼ ଲୋକ, ସିଏ ଗୋଟେ 50,000, 5,000 ଶାଢ଼ୀଟେ ପିନ୍ଧି ପାରୁଛି, ଆମେ କାହିଁକି 100 ଟଙ୍କା 150 ଶାଢ଼ୀଟେ ପିନ୍ଧୁଛୁ? ଆ ପଛରେ କେଉଁ ନେତା ନା ମନ୍ତ୍ରୀ ନା ଶିଳ୍ପପତିଙ୍କ ହାତ ହେଇଥାଇପାରେ, ଥାଇପାରେ ନଥାଇପାରେ, ସେଇଟା ଆମେ କହିପାରିବୁନୁ। ଆମର ଆମେ ସେତେ ଉପରକୁ ଯାଇନୁ କି ଆମେ ସେଇ ଲେବୁଲର ନୁହେଁ। ଆପଣ 3 ଦିନ ହେଲା ଆସିକି ନେଉଛନ୍ତି ଏଠୁ? 3 ଦିନ କାହିଁକି ଆଜ୍ଞା, ମୁଁ 5 ଦିନ ହେଲା ଆସିକି ନେଉଛି। ଯେଉଁ 5 ଦିନ ନେଲେଣି ଆପଣ ଡକ୍ୟୁମେଣ୍ଟ ମଧ୍ୟ ଦେଇଥିଲେ? ହଁ ଦେଇଛି। ଯଦି ପରଦର ଆପଣଙ୍କୁ EOW କ'ଣ ପ୍ରଶ୍ନ ପଚାରିକି କ'ଣ କରି କ'ଣ କରି EOW ଯେତେବେଳେ ପଚାରି ଆସି ଚିନ୍ତା କରିବା କଥା, ଆମେ ତ ମୁଁ ମିଡ଼ିଆ ଆଗରେ ସମସ୍ତଙ୍କ ଆଗରେ କହୁଛୁ, ଆମେ ଯେଉଁମାନେ ଯାଉଛନ୍ତି ଆସୁଛନ୍ତି ଦେଉଛନ୍ତି ଆମେ ସେମାନଙ୍କୁ ରଖୁଛୁ। ମିଡ଼ିଆ ଯଦି ଆମକୁ କୋଶ୍ଚିନ୍ କରିବ, କୋଶ୍ଚିନ୍ କରିବା ପୂର୍ବରୁ ସେ ଆଗ କୋଶ୍ଚିନ୍ କରୁ ଯେ କେଉଁମାନେ ଦେଉଛନ୍ତି, ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଆନ୍ତୁ। ଆମେ ନିତିଦିନିଆ ଖଟି ଖାଇବା ଲୋକ ମିଳିଲେ, ଆଜି 10 ଦିନ ଖଟିଲେ କାଲି 2-3 ମାସ ବସିବୁ ଘରେ, ଆମକୁ ପଚାରିଲେ ଲାଭ କ'ଣ ଅଛି? ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ? ନାଇଁ। ଆପଣ କେଉଁଠି ରହୁଛନ୍ତି? ମୁଁ ରହୁଛି ଆଜ୍ଞା, ମୁଁ ପାରଲାଖେମଠୁ ରହୁଛି। ମୁଁ ଆକ୍ଚୁଆଲି ମୋର ଭୁବନେଶ୍ୱର ମୋର ନିଜ ଘର ଥିଲା, ଶାଶୁଶ୍ୱଶୁର ମୋର ସ୍ୱାମୀ ଚାଲିଗଲା ପରେ ଶାଶୁଶ୍ୱଶୁର ଘର ନେଇଗଲେ, ଏଇଠି ମୋର କିଛି ନାହିଁ। 6 ବର୍ଷ ହେଲା ମୁଁ ପିଲା ପାଠ ପଢ଼ିବାକୁ ପଳେଇଥିଲି ପାରଲାଖେମଠି, ମୁଁ ଏବେ ସେହି ପାରଲାଖେମଠି ରହିଛି। ଆସିଥିଲି ଛୁଟିରେ, ଦେଖିଲି ଏଭଳିଆ କାମ ଚାଲିଛି, କିଛି ପଇସା ମିଳିବ ବୋଲି ରହିଗଲି। ମୁଁ ତ ଜାଣିନି ସେଇଟା କଳାଧନ କି ଧଳାଧନ କାହାର, ଯିଏ ଯେତେବେଳେ ଦେଲା ଆମେ ତାକୁ ରଖିଲୁ। ଲୋକ ବହୁତ ଲୋକ ଆସୁଛନ୍ତି ଯେଉଁମାନେ କି ଯାହା ପାଖରେ ପଇସା ଅଛି, ମାନେ ପ୍ରକୃତ ପଇସା ଯାହା ପାଖରେ ଅଳ୍ପ କିଛି ଅଛି, ସେମାନେ ଠିଆ ହେଇକି ଲାଇନ୍ରେ ନେଇପାରୁନାହାନ୍ତି, କାହିଁକିନା ଲାଇନ୍ରେ ବର୍ତ୍ତମାନ ଯାହା ସିଚୁଏସନ୍ ଏଇଠି କ୍ରିଏଟ୍ ହେଇଛି, ଲୋକ ଡରିଯାଉଛନ୍ତି ବୁଝିଲେ। ଆଉ ବଡ଼ ବଡ଼ିଆ ଲୋକ ଆଜି ନଗଲେ ଆଜ୍ଞା, ବଡ଼ ଲୋକମାନଙ୍କର ବଡ଼ ଜିନିଷ ଲୋକଙ୍କ ପାଖରେ ଏହି ହାତ ଅଛି, ବୁଝିପାରୁଛନ୍ତି ତ? ଆମେ ଆଜି ଆପଣ ଆମକୁ ଗରିବ ଲୋକ ବୋଲି ଦେଖାଇ ଦେଉଛନ୍ତି ସୋସିଆଲ୍ ମିଡ଼ିଆରେ, କିନ୍ତୁ ଆମେ ବନ୍ଦ କରିଦେଲେ ବଡ଼ ବଡ଼ିଆ ଲୋକମାନଙ୍କର କାମ ହେଇଯିବ, ଆମମାନଙ୍କର କାମ ହେବନି। ଆପଣ ବନ୍ଦ କରିଦେଲେ ବି ଏଇଠି ସେ କାମ ହେବାଟା ହେଇଯିବ, କିନ୍ତୁ ଆମେ ଯେଉଁ ଖଣ୍ଡେ 2 ଖଣ୍ଡ ଯାଉଛୁ, ଆମ ଭେକପାତ୍ର କାଟିବା ପାଇଁ ଏତିକି କରୁଛନ୍ତି। ଆପଣ ଯଦି ଠିକ୍ ଜାଗାରେ ଯାଇକି ପହଞ୍ଚିବେ ତାହେଲେ କିଛି ଲାଭ ଅଛି, ଆମ ଗରିବମାନଙ୍କୁ ଧରିଲେ ଲାଭ କ'ଣ ଅଛି? ଠିକ୍ ଜାଗାଟା କହିଲେ ମାଉସୀ, ଠିକ୍ ଜାଗାଟା କେଉଁଠି? ଠିକ୍ ଜାଗା ବଡ଼ରେ ଆପଣ ଏଇଠି ଠିଆ ହେଲେ ବି ବଡ଼ମାନଙ୍କୁ ଧରିପାରିବେ, ଯେଉଁମାନେ ଦେଉଛନ୍ତି ପୁରା ଛକ ପର୍ଯ୍ୟନ୍ତ ବୁଲି ଯାଉନାହାନ୍ତି, କେଉଁଠି କିଏ ଦେଉଛି? ଆପଣ ନିଜେ ଅଲଗା ଇଏ କରିକି ଯେମିତି ବିନା ଡ୍ରେସ୍ରେ ବିନା ଇଏରେ କିଏ କା, ଆପଣ ନିଜେ ଠିଆ ହେଉନାହାନ୍ତି ଆଜ୍ଞା କେତେ ଅଛି ମୋତେ ଦେଉନାହାନ୍ତି ଟଙ୍କା, ସେଟା କେତେ ପରସେଣ୍ଟ ଦେବେ? ଠିଆ ହେଉନାହାନ୍ତି, ଆପଣ ବି ପାଇବେ ସେଇଠି ଧରିବେ ଆପଣ। ଯେ ବର୍ତ୍ତମାନ ଆମେ ଦେଖୁଥିଲେ ସେ 20,000 ଟଙ୍କା ନୋଟ୍ ହାତରେ,
ବର୍ତ୍ତମାନ ଏଇ ବ୍ୟାଗ୍ରେ ରଖୁଛନ୍ତି, ସେଇ ଦୃଶ୍ୟ ଆମେ ଦେଖାଉଛୁ କ୍ୟାମେରା ଆଗରେ। ଆଉ କ'ଣ ବ୍ୟାଗ୍ ଦେଖିବେ?